ପ୍ରଭାତ ସାଙ୍ଗମାନେ, ଆଜି ତୁମ ପାଇଁ ଏକ ଆଉ ଗୋଟେ ଛୋଟିଆ ଗପ ନେଇ ଆସିଛି। ସେ ଗପଟି ନାଁ ହେଉଛି ଶିକ୍ଷା ହିଁ କେବଳ ତୁମର। ଆଜିର ଛୋଟ ଗଳ୍ପଟି ଗୋଟେ ଛୋଟ ମହୁମାଛି ଉପରେ ଆଧାରିତ। ମହୁମାଛିକୁ ବା କିଏ ବା ନ ଜାଣେ? ମହୁମାଛିକୁ ପ୍ରାୟ ସମସ୍ତେ ପରିଚିତ, ଆଉ ମହୁମାଛିର ଗୁଣ ବିଷୟରେ ମଧ୍ୟ ସମସ୍ତେ ପରିଚିତ। ତାରି ଉପରେ ଆଧାରିତ ଗୋଟେ ଛୋଟିଆ ଗଳ୍ପଟିଏ। ମହୁମାଛିକୁ ଆମେ ଜାଣିଛେ, ଯଦି ଆମେ ଦେଖିବା, ଦୁନିଆରେ ସବୁଠୁ କର୍ମତତ୍ପର ଆଉ କର୍ମଠ ପ୍ରାଣୀ ହେଉଛି ମହୁମାଛି। ସେ ସକାଳୁ ପ୍ରାତରୁ ଶୀଘ୍ର ଉଠି, ଶୀଘ୍ରରୁ ଶୀଘ୍ର ଉଠି ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲିଯିବା ତାର ହେଉଛି କାମ। ଆଉ ସେ ଏ ଫୁଲରୁ ସେ ଫୁଲକୁ ଉଡ଼ି ସେଥିରେ ମଧୁ ସଞ୍ଚୟ କରିବା, ମଧୁ ସଂଗ୍ରହ କରିବା ହେଉଛି ତା'ର କାମ। ଆଉ ସେଇ ମଧୁ ସଂଗ୍ରହ କରିବାରେ ସେ ଏତେ ପାରଙ୍ଗମ ଥାଏ ଯେ ଛୋଟିଆରୁ ଅତି ଛୋଟିଆ ଫୁଲ, ଅତି କ୍ଷୁଦ୍ର ଫୁଲରୁ ମଧ୍ୟ ସେ ମଧୁ ସଂଗ୍ରହ କରିପାରେ। ଆଉ ସଂଗ୍ରହ କରିଥିବା ମହୁକୁ ଆଣି ନିଜ ବସାରେ ସଞ୍ଚୟ କରି ରଖେ। ଆଉ ସେଇ ତା ବସାରେ ମହୁ ସଂଗ୍ରହ ଏତେ ଶୀଘ୍ର ବା ଏତେ ଶୀଘ୍ର ସେ କରେ ଯେ ବହୁତ କମ୍ ସମୟ ମଧ୍ୟରେ ତାହାର ମହୁ ବସାଟିକୁ ସେ ମଧୁରେ ପୂର୍ଣ୍ଣ କରିନେଇଥାଏ। କିନ୍ତୁ ସେ ଯେଉଁ ମଧୁ ଆଣି, ସଂଗ୍ରହ କରି ଆଣି ସଞ୍ଚୟ କରିଥାଏ ତା ବସାରେ, ସେ ଜାଣେ ନା ସେ ତାକୁ ବ୍ୟବହାର କରିବ ନା ତା ସେଇ ମହୁ ଆଉ କାହା ପାଇଁ ଲାଗିବ। ତଥାପି ସେ ଅତି ଶୀଘ୍ରରୁ ଅତି ଶୀଘ୍ର ମଧୁ ସଞ୍ଚୟ କରିବାରେ ନିଜକୁ କର୍ମବ୍ୟସ୍ତତା ଭିତରେ ରଖିଥାଏ। ଆଉ ମହୁ ବସାରେ ଯେତେବେଳେ ମହୁ ପୂର୍ଣ୍ଣ ହୋଇଯାଏ, କେହି ଜଣେ ଲୋକ ଆସେ, ସେଇ ମହୁମାଛିକୁ କଷ୍ଟ ଅଧିକରୁ ଅଧିକ ଆଘାତ ଦେଇ ତା ମହୁ ବସାଟିକୁ ଭାଙ୍ଗିନିଏ ଏବଂ ମହୁତକ, ତା'ର ସଞ୍ଚିତ ଖାଦ୍ୟତକ ସବୁ ତା ପାଖରୁ ନେଇ ପଳାଏ। କିନ୍ତୁ ମହୁମାଛି ସିନା ଆଘାତରେ ସିନା ନିଜକୁ ଭାଙ୍ଗି ପଡ଼େ, କିନ୍ତୁ ତା'ର ଯେଉଁ ଜ୍ଞାନ କୌଶଳ ସେ କେବେ ଭୁଲେ ନାହିଁ। ପୁଣି ଥରେ ଚେଷ୍ଟା କରେ, ଆଉ ଏକ ସୁନ୍ଦର ବସା ତିଆରି କରି ସେଥିରେ ମହୁ ସଂଗ୍ରହ କରିବ ଆଉ ତା'ର ବିଗତ ଦିନ ପାଇଁ ସଞ୍ଚିତ କରିକି ରଖିବ। ଆଉ ସେହିପରି ବି ହୁଏ। ସେ ଅନ୍ୟତ୍ର ଯାଇ ଗୋଟିଏ କେଉଁଠି ବସା ତିଆରି କରେ ଏବଂ ସେଥିରେ ପୁଣି ପ୍ରାତରୁ ଉଠି କଠିନ ପରିଶ୍ରମ କରି ଏ ଫୁଲରୁ ସେ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରିବାରେ ଲାଗିପଡ଼େ ଏବଂ ସେ ମଧୁକୁ ନେଇ କେଉଁଠି ମହୁ ବସାରେ ସଞ୍ଚିତ କରି ରଖେ। ଏମିତି ଯେତେବେଳେ ମହୁ ପୂର୍ଣ୍ଣ ହୋଇଯାଏ, ପୁଣି ଆଉ ଜଣେ ସେମିତି କେଉଁ ଜଣେ ଲୋକ ଆସେ, ତା'ର ସେ ମହୁମାଛିକୁ ଆଘାତ ଦେଇ ତା'ର ମହୁକୁ ଭାଙ୍ଗି ନେଇ ପଳାଏ। କିନ୍ତୁ ଏଥିରେ ବି ବିଚଳିତ ନ ହୋଇ ମହୁମାଛି ପୁଣି ପୁନର୍ବାର ତା'ର କର୍ମ କରିଚାଲିଥାଏ। କାହିଁକି କରିଚାଲିଥାଏ? କାହିଁକିନା ସେ ଜାଣିଛି ତା ପାଖରେ ଯେଉଁ ଶିକ୍ଷା ଅଛି ବା ତା ପାଖରେ ଯେଉଁ ଗୁଣ ଅଛି, ମହୁ ବସା ତିଆରି କରିବା, ମହୁ ସଂଗ୍ରହ କରିବା, ସେପରି ଶିକ୍ଷା, ସେପରି ଜ୍ଞାନ ଆଉ କାହା ପାଖରେ ନାହିଁ। ସେ ହିଁ କେବଳ ଗୋଟିଏ ଛୋଟିଆ ଜୀବ ଯିଏକି ଏମିତି ସୁନ୍ଦର ମହୁ ବସା ତିଆରି କରି ସେଥିରେ ମହୁ ସଂଗ୍ରହ କରିପାରିବ ଆଉ ସେଇ ମହୁକୁ ପୃଥିବୀବାସୀଙ୍କୁ ଦାନ ଓ ଅର୍ପଣ ଆକାରରେ ଦେଇଦେଉଛି। ତା ପାଖରେ ଏହି ଜ୍ଞାନ କୌଶଳ ତାକୁ ଅତି ମହାନରୁ ଅତି ମହାନ ଗୋଟିଏ ଛୋଟିଆ ଜୀବରେ ପରିଣତ କରିଛି। ଏଠାରେ ଗୋଟିଏ ଛୋଟିଆ କଥା ମହୁମାଛି ମନରେ ଆସେ ଯେ କ'ଣ ନା, ମହୁ ସଂଗ୍ରହ କରିବାର ପାରଙ୍ଗମତା ଗୁଣ ମୋ ପାଖରେ ଅଛି, ତେଣୁ ମହୁ ସଂଗ୍ରହ କରିବା ମୋର ଗୁଣ, କିନ୍ତୁ ମହୁକୁ ଚୋରେଇ ନେବା ମଣିଷର ଗୁଣ। ତେଣୁ ମୋର ଶିକ୍ଷା ଯେ ମହୁ ବସା ଆଉ ମହୁ ସଂଗ୍ରହ କରିବାର ଯେଉଁ ଗୁଣ ମୋ ପାଖରେ ଅଛି, ସେଟା କ'ଣ ସେମାନଙ୍କ ପାଖରେ ଥିବ ବା ସେମାନେ କ'ଣ ମୋ ପାଖରୁ ନେଇପାରିବେ? ନେଇପାରିବେନି। କାହିଁକିନା ପ୍ରତ୍ୟେକ ଦିନ ମଧୁ ସଂଗ୍ରହ କରି ମହୁ ବସାରେ ସଞ୍ଚୟ କରିବାର ଗୁଣ, ଯେଉଁ ସୁନ୍ଦର ଗୁଣ ମୋ ପାଖରେ ଅଛି, ସେଇ ଜ୍ଞାନ ତାଙ୍କ ପାଖରେ ନାହିଁ। ତେଣୁ ସେମାନେ ମୋଠୁ ମଧ୍ୟ ମୋ ମହୁ ଚୋରେଇ କରି ନେଉଛନ୍ତି। ନେଲେ କ'ଣ ହେଲା? କାହିଁକିନା ମୁଁ ପୁଣି ଥରେ ମୋର ଏକ ସୁନ୍ଦର ବସା ତିଆରି କରିବି ଆଉ ସେଥିରେ ମୁଁ ଅଧିକରୁ ଅତି ଅଧିକ ମହୁ ସଂଗ୍ରହ କରିବି। ଏହିପରି ଭାବି ସେ ତା'ର କର୍ମବ୍ୟସ୍ତତା ଜୀବନରେ ପ୍ରତିଦିନ ଲାଗିପଡ଼େ ଆଉ ସେ ତା'ର ମହୁ ପୁଣି ମହୁ ସଞ୍ଚୟ କରିବାରେ ଲାଗେ। କିନ୍ତୁ ସାଙ୍ଗମାନେ, ମହୁମାଛି ଦେଖନ୍ତୁ, ଗୋଟେ ଛୋଟିଆ ଜୀବ ହେଇ ମଧ୍ୟ ତା'ର ଜ୍ଞାନକୁ ସେ ନ ଭୁଲି ପ୍ରତ୍ୟେକ ଦିନ କର୍ମଚଞ୍ଚଳତା ଓ କର୍ମବ୍ୟସ୍ତତା ଭିତରେ ରହି ତା'ର ଗୁଣକୁ ସେ ପ୍ରତିଦିନ ଦିନ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ସେମିତି ଗୋଟିଏ କଥା ମନରେ ମଧ୍ୟ ମୋ ମନରେ ଆସେ, ଶିକ୍ଷା ହିଁ ଗୋଟିଏ ଏମିତି ଜିନିଷ ଯାହାକି ହେଉଛି ସମସ୍ତଙ୍କ ପାଖରେ ହିଁ ଅଛି, ଆଉ ଯିଏ ସେଥିରେ ପାରଙ୍ଗମ ହୋଇଯାଇଛି ତା ଭିତରେ ସେତିକି ତା'ର ଉର୍ଦ୍ଧତା, ଶିକ୍ଷାର ଉର୍ଦ୍ଧତା ବଢ଼ି ଚାଲିଛି। ଆଉ ଗୋଟିଏ କଥା ମଧ୍ୟ ମନରେ ଆସେ ଯେ ଶିକ୍ଷା ହିଁ, ମହୁମାଛି ପାଖରୁ ଗୋଟେ ଶିକ୍ଷା ମିଳେ ଯେ ଶିକ୍ଷା ହିଁ ଗୋଟିଏ ଗୁଣ, ସମସ୍ତେ ସବୁକିଛି ଆମଠାରୁ ନେଇଯାଇପାରିବେ, କିନ୍ତୁ ଶିକ୍ଷା ହିଁ ଗୋଟିଏ ଗୁଣ ଯାହାକୁ କେହି ନେଇପାରିବେ ନାହିଁ। ସେଇଟା ହିଁ ଆମର ଏକା ନିଜର। ଯଦି ଆମ ଜୀବନରେ ଆମେ ଦେଖିବା, ତାହେଲେ ଶିକ୍ଷା ହିଁ ହେଉଛି ଆମର ଗୋଟିଏ ଜିନିଷ ଯେଉଁଟାକି ଆମ ପାଖରେ ହିଁ, ଆମ ଜିନିଷ ଆମ ପାଖରେ ହିଁ ରୁହେ। ଆଉ ସେଟାକୁ ଯଦି ଆମେ ସ୍ପେୟାର କରିବା ବା ସମସ୍ତଙ୍କ ସାଥିରେ ସେୟାର କରିବା, ତା'ର ପରିମାଣ ବଢ଼ିବ ପଛେ କିନ୍ତୁ କମିବ ନାହିଁ। ତେଣୁ ମୋ ମନରେ ଏକ କିଛି ପ୍ରଶ୍ନ ଉଙ୍କି ମାରୁଥାଏ ଯେ ଶିକ୍ଷା ଗ୍ରହଣ କରିବା ହେଉଛି ଆମର କାମ। ଆମେ ଶିକ୍ଷାକୁ ପ୍ରତ୍ୟହ ସବୁଦିନ କିଛି ନା କିଛି କିଛିଟା କିଛି ଗ୍ରହଣ କରିବା ହେଉଛି ଆମର କାମ। କିନ୍ତୁ ସମୟର କାମ କ'ଣ ନା, ସମୟ ହେଉଛି ଆମକୁ ଅସଫଳତାର ରାସ୍ତା ଦେଖେଇବ, ତାର ହେଉଛି କାମ। କିନ୍ତୁ ଆମେ ଯଦି ଅସଫଳତାର ରାସ୍ତାକୁ ନ ଧରି ସେଇ ଶିକ୍ଷାର ରାସ୍ତାରେ ନିଜକୁ ଅଗ୍ରସର କରିଚାଲିବା, ନିତିଦିନ ଆଗେଇ ଚାଲିବା, ତାହେଲେ ଏମିତି ଦିନେ ସମୟ ଆସିବ, ସେହି ସମୟ ହିଁ ଆମକୁ ସଫଳତାର ଏତେ ଶୀର୍ଷ ମାର୍ଗରେ ପହଞ୍ଚାଇବ ଯେ ଆମେ କଳ୍ପନା କରିପାରିବା ନାହିଁ। ସମସ୍ତଙ୍କଠୁ ଆମେ ନିହାତି ଆଗରେ ରହିବା। ତେଣୁ ଶିକ୍ଷା ହିଁ ଗୋଟିଏ ମାଧ୍ୟମ। ଆମକୁ ସବୁକିଛିରେ ସବୁ କାର୍ଯ୍ୟ ପରେ ମଧ୍ୟ ଶିକ୍ଷାକୁ ନିଜର ମହତ୍ତ୍ୱ କାର୍ଯ୍ୟ ବୋଲି ଭାବିବା ଦରକାର, ଆଉ ପ୍ରତ୍ୟେକ ମିନିଟ୍ରେ ବା ପ୍ରତ୍ୟେକ ସମୟରେ କିଛି ନା କିଛି ଶିକ୍ଷା ନେବା ଦରକାର। ଶିକ୍ଷା ହିଁ ଆମର ଗୋଟିଏ ଅସ୍ତ୍ର, ଯିଏକି ଆମକୁ ଏ ସମୟର ଅସଫଳତାର ଧାରକୁ କାଟିବାରେ ସାହାଯ୍ୟ କରିବ। ତେଣୁ ଆଜିର ଏଇ ଗଳ୍ପର ଉଦ୍ଦେଶ୍ୟ ଥିଲା ହେଉଛି ଶିକ୍ଷା। ତେଣୁ ଶିକ୍ଷା ହେଉଛି ଆମର ଏକ ଆଉ ଆମ ତେଣୁ ଆଜିର ଗଳ୍ପର ଆଧାରିତ ଶିକ୍ଷା ହିଁ ଆମର ଏକ। Thank you. ତ ଯଦି ମୋର ଏଇ ଛୋଟ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ପୁଣି ଆଉ ଗୋଟିଏ ଏକ ସୁନ୍ଦର ଗଳ୍ପ ପାଇଁ ମୁଁ ପ୍ରସ୍ତୁତି ନିହାତି କରିବି। Thank you.